नमस्कार आपण देखते अर्गस अपडेट आपण मुझे प्रथम हेडलाइंस भारत पाई खुशी खबर 2020-21 आर्थिक वर्ष तृतीय त्रैमासिक जीडीपी रे वृद्धि अक्टोबर डिसेंबर मध्य 0.4% जीडीपी वृद्धि घर हस्पिटाल दिजाव कोरोना टीका राज्य 183 हस्पिटाल को केन्द्र अनुमति मार्च 1 वयोज्येष्ठों टीका घोषणा पर दिल्ली को चिठी लिखिते सरकार राज्य में नुआ स्ट्रेन को नहीं बढ़ला सतर्कता आज भिसी जरिए भारतीय खेलना मेलार उद्घाटन करेंगे प्रधानमंत्री शिशुर मनर विकास में सहायक होता है खेलना फेब्रुआरी 27 मार्च 2 पर्यंत चलो मेला खरापाई सकाल स्कूल ग्रीष्म प्रवाह को देखी बदलिला टाइम 7-9 जाए स्कूल जीवे नवम एवं एकादश श्रेणी छात्र छात्री 9-1 जाए दशम द्वादश श्रेणी पिला पाठपढ़ा बाजिला निर्वाचन बिगुल 4 राज्य गोटे केन्द्रशासित अंचल 824 विधानसभा सेट पर तारीख घोषणा 27 मार्च रु भोट मे 2 फलाफल पश्चिमबंगे 8 पर्यायर मतदान अनलाइन नामांकन गुजरात गुजरात ट्रेन पुरी घटना को पुरला 19 वर्ष घटन 69 जन श्रद्धालु जाता जीवन साबरमती एक्सप्रेस चेन टाणी एक बगि लगे आज पवित्र माघ पूर्णिमा श्रीमंदिर गज उदाहरण बेस में सुसज्जित हे श्रीजीव रत्न सिंहासन में गरुड़ उपर बसीदे दर्शन सांगे रे माँ लक्ष्मी देखिबा संपूर्ण खबर कोरोना नुआ स्ट्रेन को नहीं राज्य सतर्कता 12 राज्य फेरुवा प्रवासी कड़ा नजर रखिंट राज्य सरकार रेल स्टेशन और एयरपोर्ट स्क्रीनिंग बाध्यतामूलक राज्य में वर्तमान दैनिक पखापाखि 100 छुई पॉजिटिव संख्या 24 घंटे बलांगीर जनकर कोरोनार मृत्यु होता जमापड़ राज्य में बढ़ला कोरोना भय रेल स्टेशन एयरपोर्ट सतर्कता 12 राज्य फेरुवा प्रवासी स्क्रीनिंग बाध्यतामूलक स्वास्थ्य विभाग निर्देश पर विमान बंदर में महाराष्ट्र केरल आंध्र प्रदेश तमिलनाडु पंजाब पश्चिमबंग छत्तीसगढ़ कर्णाटक दिल्ली तेलंगाना मध्यप्रदेश चंडीगढ़ भली राज्यरु आसुथिबा यात्रीको स्क्रीनिंग कड़ाकड़ी कराउछि जेउ व्यक्तिको निकटरे किछि पॉजिटिव लक्षण रहिछि सेमानकु संगे संगे आइसोलेशन रे नेबाकु निष्पत्ति निया जाइछि वर्तमान प्रतिदिन राज्य बाहर प्राय 4000 यात्री ओडिसा आसुछन्ती भुवनेश्वर विमान बंदर को प्रतिदिन प्राय 32 विमान जांच करुछन्ती राज्य सरकार को निर्देश पर 12 राज्य ओडिसा आसुथिबा लोकंक उपरे बेसी नजर रखा जाउछि पूर्वरु एयरपोर्ट रे स्क्रीनिंग डेस्क होइतिला आज ठारु भुवनेश्वर रेल स्टेशन रे 3-4 स्क्रीनिंग डेस्क करा जिवो एहा स गोटिए टेस्टिंग सेंटर मध्य रहिबो जेउ मानकर लक्षण देखा जिवो संगे संगे सेमानक सेठारे ही एंटीजेन टेस्ट करा जिवो रेलवे स्टेशन रो प्रवेश ओ प्रस्थान गेट रे करा जिवो ही स्क्रीनिंग सेंटर तबे बस स्टैंड रे स्क्रीनिंग डेस्क करबा नै ए पर्यंत कोनोसी निष्पत्ति होइ नै व्हेवर द फ्रॉम द 12 स्टेट्स हु आर अफेक्टेड पर्टिकुलरली महाराष्ट्र केरला and other rest of the states so once they come they will be screened by through thermal screening if anybody found positive they will be taken they will be put in the isolation and they will follow as per the state protocol from airport authority of india side whatever support required for them we are providing bus stand upare abe kichhi e badhiya arrangement kara hai ni बट गुड़ाए रिक्वेस्ट ये बढ़िया भी आसूची वी आर आल्सो थिंकिंग कि जो अलग राज्य रे बस आसूचंती अमर अलग राज्य रे ये बढ़िया नहीं कि बहुत वेरी लिमिटेड स्टेट्स आसंती जहाँ टू डायरेक्ट बस आसे सो दैट्स हाउ वी आर थिंकिंग बट एज ऑफ नाउ से भीतर किछ डिसीजन नहीं आई ओडिसा रे पॉजिटिव संख्या दैनिक 100 मुहा हेलानी नुआ संक्रमण 24 घंटे 99 नुआ रोगी चिन्हट होता बेले बलांगीर जनक जीवन जाइछि संबलपुर जिलार सर्वाधिक 14 जन नुआ संक्रमित चिन्हट होता बेले खोर्धा और बालेश्वर 9 लेखाए अछन्ति महाराष्ट्र रे स्थिति उत्कट थिबारु ओडिसा को बॉम्बे फेरंतांक उपरे अधिक नजर रखा जाइतिबा कहिसेंति स्वास्थ्य मंत्री नव दास खास करी भुवनेश्वर झारसुगुड़ा विमान बंदर समेत राज्यर समस्त रेलवे स्टेशन रे टेस्टिंग पई स्वास्थ्य विभाग पक्षरु निर्देश दिया जाइछि गणतांत्रिक देश रे सरकार गाइडलाइन तैयारी करे ताकु मानिवार दायित्व होची जनसाधारण कर एवं आपन जानिछन्ति अमर सरकार सबु समय रे माय डिपार्टमेंट सबु टांगरे लोकों के अपील करछन्ति जे मास्क परिधान करंतु आपन सोशल डिस्टेंस मेंटेन करंतु सैनिटाइजेशन करंतु देश रे दिनकरे 15,000 उपरे पॉजिटिव ग्राफ छुइछि
ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 16,738 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 138 ଜଣଙ୍କର ପ୍ରାଣହାନୀ ଘଟିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବାଜିଲା ନିର୍ବାଚନୀ ବିଗୋଲ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ହେବ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ହେବ ମତଦାନ। କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଏପ୍ରିଲ 6ରେ ହେବ ମତଦାନ। ଗୋଟିଏ ପର୍ଯ୍ୟାୟରେ ଏ 2 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଭୋଟ୍ ଦେବେ ମତଦାତା। ଆସାମରେ 3ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ମେ 2ରେ ହେବ ସବୁ ରାଜ୍ୟ ନିର୍ବାଚନର ଫଳାଫଳ। ପ୍ରେସମିଟ୍ରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। General election to Assembly of Tamil Nadu to 2021, all elections to 38 districts consisting of 234 assembly constituencies shall be held in a single phase as follows. Issue of notification 12th March. Last date of nomination 19th March. Last scrutiny of nominations 20th March. Last date of withdrawal of candidature 22nd March. Date of poll 6th April. If it is not clear to anybody, I can read it again. ଭାରତ ପାଇଁ ଖୁସି ଖବର। ମହାମାରୀ କରୋନା ସତ୍ତ୍ୱେ ବୃଦ୍ଧି ପାଇଛି ଭାରତର GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଅର୍ଥାତ୍ ଗତ ବର୍ଷର ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 0.4% GDP ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏହାର ଅର୍ଥ ଭାରତର ଅର୍ଥବ୍ୟବସ୍ଥା ଖୁବ୍ ଶୀଘ୍ର ମାନ୍ଦା ଅବସ୍ଥାରୁ ଉଦ୍ଧାର ପାଇବାକୁ ଯାଉଛି। ମହାମାରୀ ଜନିତ ମାନ୍ଦାବସ୍ଥା ସତ୍ତ୍ୱେ ବଢ଼ିଛି ଭାରତର GDP। 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଭାରତର GDP 0.4% ବୃଦ୍ଧି ପାଇଛି। ଶୁକ୍ରବାର ଦିନ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ଜାରି କରିଛି ତଥ୍ୟ। ଫଳପ୍ରଦ ହୋଇଛି ଆର୍ଥିକ ଅଭିବୃଦ୍ଧି ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ। ଭାରତ ପାଇଁ ଖୁସି ଖବର। ମହାମାରୀ କରୋନା ସତ୍ତ୍ୱେ ବୃଦ୍ଧି ପାଇଛି ଭାରତର GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଅର୍ଥାତ୍ ଗତ ବର୍ଷର ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 0.4% GDP ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏହାର ଅର୍ଥ ଭାରତର ଅର୍ଥବ୍ୟବସ୍ଥା ଖୁବ୍ ଶୀଘ୍ର ମାନ୍ଦାବସ୍ଥାରୁ ଉଦ୍ଧାର ପାଇବାକୁ ଯାଉଛି। ମହାମାରୀ ଓ ଲକ୍ଡାଉନ୍ ଯୋଗୁଁ ପ୍ରଥମ ଓ ଦ୍ୱିତୀୟ ତ୍ରୈମାସିକରେ GDP କମିଥିବା ବେଳେ ତୃତୀୟ ତ୍ରୈମାସିକରେ ବୃଦ୍ଧି ପାଇବା ଏକ ଉଲ୍ଲେଖଯୋଗ୍ୟ ଘଟଣା ବୋଲି କୁହାଯାଉଛି। ଏ ବାବଦରେ ଶୁକ୍ରବାର ଦିନ ସୂଚନା ଜାରି କରିଛି ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ବା NSO। ତେବେ ଜାରି ହୋଇଥିବା ତଥ୍ୟରୁ ଜଣାପଡ଼ିଛି 2019-20 ଆର୍ଥିକ ବର୍ଷର ଏହି ତୃତୀୟ ତ୍ରୈମାସିକରେ ଆର୍ଥିକ ଅଭିବୃଦ୍ଧି ରହିଥିଲା 3.3%। ମହାମାରୀ ଜନିତ ମାନ୍ଦା ଅବସ୍ଥା ଯୋଗୁଁ 2020-21 ଆର୍ଥିକ ବର୍ଷର ପ୍ରଥମ ଓ ଦ୍ୱିତୀୟ ତ୍ରୈମାସିକ ଅର୍ଥାତ୍ ଏପ୍ରିଲରୁ ଜୁନ୍ ଏବଂ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ GDP ହ୍ରାସ ପାଇଥିଲା। ସେହି ଅନୁସାରେ ଏହାକୁ ବୈଶେଷିକ ମାନ୍ଦା ଅବସ୍ଥା ବା ଟେକ୍ନିକାଲ ରିସେସନ୍ ବୋଲି କୁହାଯାଉଥିଲା। ତେଣୁ ସେହି ଅନୁସାରେ ତୃତୀୟ ଓ ଚତୁର୍ଥ ତ୍ରୈମାସିକରେ GDPରେ 8% ହ୍ରାସ ପାଇବ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା। ତେବେ ଆର୍ଥିକ ମାନ୍ଦା ଅବସ୍ଥାରୁ ମୁକୁଳିବା ପାଇଁ ଇତିମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ GDP ବୃଦ୍ଧି ପାଇବ ବୋଲି ଅନେକ ଆର୍ଥିକ ସଂସ୍ଥା ପୂର୍ବାନୁମାନ ଲଗାଇଥିଲେ। ଏପରିକି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗତ ଡିସେମ୍ବରରେ ଜାରି ହୋଇଥିବା ଷ୍ଟେଟ୍ ଅଫ୍ ଦ ବୁଲେଟିନ୍ରେ ଦେଶର ଅର୍ଥବ୍ୟବସ୍ଥା ସୁଧୁରିବ ବୋଲି ସଙ୍କେତ ଦିଆଯାଇଥିଲା। ଏବେ GDP ହ୍ରାସ ପାଇବା ବଦଳରେ ସାମାନ୍ୟ ବୃଦ୍ଧି ଘଟିଥିବାରୁ ଭାରତର ଅର୍ଥବ୍ୟବସ୍ଥା ଖୁବ୍ ସୁଧୁରିଛି ଏବଂ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପଗୁଡ଼ିକ ଫଳପ୍ରଦ ହେଉଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅର୍ଗସର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଆବେ କହୁଛୁ ଗଞ୍ଜାମ ଜିଲ୍ଲା ଚିକିଡ଼ି ବ୍ଲକ ଡଙ୍କଳପଡ଼ୁର ଡି ସାରଦା ରେଡ୍ଡିଙ୍କ କଥା, ଯିଏ ମେଣ୍ଡରାଜପୁର ବସ୍ ଟ୍ରାଜେଡ଼ିରେ ଗୋଡ଼ ହରାଇଥିଲେ। ବର୍ତ୍ତମାନ ସାରଦାଙ୍କଠାରେ 1,60,000 ଟଙ୍କାରେ ଲାଗିଲା କୃତିମ ଗୋଡ଼। ଏଥିପାଇଁ ସାରଦାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। 2 ମାସର ଟ୍ରେନିଂ ପରେ ସେ ସଠିକ୍ ଭାବେ ଚାଲିପାରିବେ। 2020 ଫେବୃଆରୀ 9 ତାରିଖରେ କଙ୍କଲପାଡ଼ୁ ଗାଁର ବରଗର ଲୋକେ ନିର୍ବନ୍ଧକୁ ବାହାରିଥିଲେ। ରାସ୍ତାରେ ମେଣ୍ଡରାଜପୁର ନିକଟରେ 11 kV ବିଦ୍ୟୁତର ଲାଗି ବସ୍ରେ ଲାଗିଯାଇଥିବା ଫଳରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା। 11 ଜଣ ଗୁରୁତର ହୋଇଥିଲେ, ସେଥିମଧ୍ୟରେ ସାରଦା ମଧ୍ୟ ଥିଲେ।
ପରେ ଶାରଦାଙ୍କ ଦୁଇ ଗୋଡ଼ କାଟି ଦିଆଯାଇଥିଲା, କିନ୍ତୁ ବର୍ଷେ ବିତି ଯାଇଥିଲେ ସୁଦ୍ଧା ଶାରଦାଙ୍କୁ କୃତ୍ରିମ ଗୋଡ଼ ମିଳିନଥିଲା। ଏନେଇ ଗ୍ରାଉଣ୍ଡ ଜିରୋରୁ ବାରମ୍ବାର ଅର୍ଗସ୍ ଖବର ପ୍ରସାରଣ କରିଥିଲା। ପରେ ଗତକାଲି ଜିଲ୍ଲା ଭିନ୍ନକ୍ଷମ ଥଇଥାନକୁ ତାଙ୍କୁ ଅଣାଯାଇ କୃତ୍ରିମ ଗୋଡ଼ ଲଗାଯାଇଛି। ବର୍ତ୍ତମାନ ସେ ଠିଆ ହୋଇପାରୁଛନ୍ତି। ଗୋଟିଏ ମାସର ଅଭ୍ୟାସ ପରେ ସେ ଚାଲିବେ ବୋଲି ଜଣାପଡ଼ିଛି। तेज संपर्कित अधिक सूचना पर आम सहित ब्रह्मपुर फोन लाइन में जोड़ प्रतिनिधि पीतांबर नायक। पीतांबर एक खुशी खबर कहीपर कहीं अनेक दिन पर सूचना रही कि डी शारदा रेड्डी को कृत्रिम गुड़ मिली जहाँ सूचना रही कि बर्तमान ट्रेनिंग दि जा निश्चित भाव कहीपर दीर्घ एक वर्ष अपेक्षा पर जो भाव में शारदा को कृत्रिम गुड़ मिली कहीं घटना एमती थी से लोमहर्षणकारी घटना था जो लोमहर्षणकारी गोटे शुभ कार्य आसिकी एत बड़ अशुभ अघटन सृष्टि जमती की सरकारी अधिकारी सरकारी जो कर्मचारी मान असावधानता जो एगार के भी तार लगे कि जो भाव में गोटे पर गोटे जीवन जा बस बार जन मृत्यु होता से एगार जन गुरुतर आहत होते से शारदा आउ शारदा जिते बेली भाव से गुरुतर होते दुई गोड़ हर पड़ा जिते बड़े कटक एसीयू मेडिकल को से चिकित्सा पाई जाते दुई गोड़ को काटि दि जाता परवर्त समय गोटे वर्ष बीतीगला ना कौन साहय मिलला ना कौन सरकारी अधिकारी मान से गाँव में पहुंचले जिते बड़े आम पूर्व गत किसी दिन ते से गाँव को जाइलु शारदा घर पाख को जाइलु घर पाख ग्राउंड जीरो रु आम चित्र देखाई विभिन्न जो गुरुतर मान अच्छा जार जो मान अंग प्रत्यंग को काटि दि जाकर चित्र देखाइलु परवर्त समय जिला प्रशासनिक अधिकारी हूँ बा राजनैतिक दल हूँ समस्त से गाँव गाँव को सुव छुटी परवर्त समय शारदा चित्र देखा मिली बर्तमान 1,60,000 टकर कृत्रिम गोड़ लगी सब गुरुत्वपूर्ण कथा हूँ गत काली अणा जाकि जो भाव में जो गोड़ लगा जाए पर 1,60,000 टका जिते बड़े गोड़ लगाला प्रथम ठिया करा परवर्त समय केमती से चलिए जो ट्रेनिंग दिजिव से ट्रेनिंग कैंप को त्वरान्वित कर गोटे मस पर सी चलिए आम पाखे जहाँ सूचना रही सब गुरुत्वपूर्ण कथा हूँ जो गोड़ी लगी निश्चित भाव वर्तमान समय से ठिया हो पार्टी किंतु चलवाटा कष्टकर हो पड़ी से अभ्यास करने को पड़े आउ गोटे कथा जो मनस्तत्वित निकटे रोचार तांकर जो भाव में जमती की मस्तिष्क किसी प्रभाव न पड़े से कृत्रिम गोड़ मिली ग्राउंड जीरो को बारंबार से खबर प्रसारण कर खबर प्रसारण वर्तमान चेई उठी प्रशासन एवं कृत्रिम गोड़ दे सब बड़ कथा शारदा प्रतिक्रिया कौन आसुच्छी जिते बेले से एक वर्ष पर कृत्रिम गोड़ पाई निश्चित भाव विस्मी प्रथम रु हि जिते बार प्रतिक्रिया नहीं से कहते गोटे वर्ष बीतीगला मो पाख को कहीं आसिले कहीं सरकारी अधिकारी हूँ विभाग मंत्री हूँ विभाग अधिकारी मैंने बारंबार जिते बड़े घटना घटीला मो गाँव को आसुले मो घर को आसुले कि बर्तमान गोटे वर्ष बीतीगला कहीं आसिले जहा गोटे दुखर विषय केते मत गोड़ दुईट मिल कहीं सरकार मत प्रतिश्रुति कि प्रतिश्रुति मोबाइल प्रसारण हो जाता परवर्त समय जिते बड़े गणमाध्यम खबर प्रसारण है प्रसारण होगा पर जिला प्रशासन आम प्रतिक्रिया नापी प्रतिक्रिया नहीं जिला प्रशासनिक अधिकारी मान जाते से भिन्नक्षम सर्टिफिकेट टे मिल ना सर्टिफिकेट टे मिलला जिते गत काली गोड़ लगवाई अणा जाता अणा परवर्त समय निश्चित भाव आम किसी समय पूर्व पर सहित आम जोजोग करूँ फोन जगे से प्रतिक्रिया बर्तमान टी आम को खुशी लगुच कहीं निजर कम नीति व्यवहार कम से पार ना गोड़ दुईट लगे अंत से चलप्रचल हो पारे जहाँ का बोझ हो पारे ना ए प्रकार प्रतिक्रिया तो निश्चित भाव आशा करवा बर्तमान समय दुई रु तीन दिन ट्रेनिंग बंद रवर्त समय गोटे मस पूरा ट्रेनिंग र ट्रेनिंग परे सारदा चलिए चलला जना पड़ो जे से गोड़ के सक्षम हो पार कहीं कृत्रिम गोड़ जेहेतु लगी तो आशा सब गुरुत्वपूर्ण कथा जिला प्रशासन चेतला गोटे वर्ष पर जिला प्रशासन आखि खोली जो भाव में शारदा को कृत्रिम गोड़ देवे
ସଫଳ ହୋଇଛି, କିନ୍ତୁ ଗୋଟିଏ ପ୍ରଶ୍ନ ଯେ ଅନ୍ୟ ଭିନ୍ନକ୍ଷମ ମାନେ ଅଛନ୍ତି ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କଣ କରୁଛି, କଣ ସହାୟତା ହେଉଛି, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାସଙ୍ଗିକତା ରହିଛି। ବିଷ୍ଣୁ ନିହାତି ପିତାମ୍ବର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି କି ଡି ଶାରଦା ରେଡ୍ଡିଙ୍କୁ କୃତିମ ଗୋଡ଼ ମିଳିଛି, ବର୍ତ୍ତମାନ ସେ ଠିଆ ହୋଇପାରୁଛନ୍ତି, ଗୋଟିଏ ମାସର ଅଭ୍ୟାସ ପରେ ସେ ଚାଲିବେ ବୋଲି ଯାହା ମଧ୍ୟ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ପିତାମ୍ବର ଆପଣ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ବେଗୁଣିଆ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ, ଗତକାଲି ବିଳମ୍ବିତ ରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର ସହ ବିଭିନ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବେଗୁଣିଆ ବ୍ଲକର ସାରୁଆ ଗାଁରେ ସର୍ଟସର୍କିଟ୍ କାରଣରୁ ମଙ୍ଗୁଳି ସାହୁଙ୍କ ଦୁଇ ବଖରା ଘରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ବେଗୁଣିଆ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ, ହେଲେ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ଏବଂ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଭାରତୀୟ ଖେଳନା ମେଳା ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଶୁର ମନର ବିକାଶରେ ଖେଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାବେଳେ ତାହା ମନସ୍ତାତ୍ତ୍ୱିକ ଏବଂ ବୋଧଶକ୍ତିର ବିକାଶ ମଧ୍ୟ କରିଥାଏ। ମନ୍ କି ବାତ୍ ଜରିଆରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଖେଳନା କେବଳ କର୍ମ ପ୍ରବଣ କରେ ନାହିଁ, ବରଂ ଆକାଂକ୍ଷାକୁ ମଧ୍ୟ ପ୍ରୋତ୍ସାହନ ଦେଇଥାଏ। ଖେଳନା ଶିଶୁର ସାମଗ୍ରିକ ବିକାଶରେ ସହାୟକ ହେଉଥିବାରୁ ପ୍ରଧାନମନ୍ତ୍ରୀ ଭାରତରେ ଖେଳନା ତିଆରି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିର ଫଳସ୍ୱରୂପ ଭାରତ ଖେଳନା ମେଳା 2021 ଆୟୋଜିତ ହେଉଛି। ଏହି ମେଳା ଫେବୃଆରୀ 27ରୁ ମାର୍ଚ୍ଚ 2 ତାରିଖ ମଧ୍ୟରେ ଆୟୋଜିତ ହେବ। ଷ୍ଟାର୍ ସ୍ପ୍ରିଣ୍ଟର ହିମା ଦାସ ଆସାମ ପୋଲିସର ଡେପୁଟି ସୁପରିନଟେଣ୍ଡେଣ୍ଟ ପଦବୀରେ ନିଯୁକ୍ତି ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କଠାରୁ ସେ ନିଯୁକ୍ତିପତ୍ର ଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୋଲିସ ଡିଜିଙ୍କ ସମେତ ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କ ବହୁ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ନିଜର ପ୍ରତିକ୍ରିୟା ପ୍ରକାଶ କରି 21 ବର୍ଷର ହିମା କହିଛନ୍ତି, ଜଣେ ପୋଲିସ ଅଫିସର ହେବା ଲାଗି ତାଙ୍କର ପିଲାଦିନରୁ ଏକ ଅଭିଳାଷ ଥିଲା। ଏସିଆନ୍ ଗେମ୍ସ ରୌପ୍ୟ ବିଜୟିନୀ ତଥା ଜୁନିୟର ବିଶ୍ୱ ଚମ୍ପିଅନ୍ କହିଛନ୍ତି, ସେ ରାଜ୍ୟ ପୋଲିସରେ କାର୍ଯ୍ୟ କରିବା ସହ ପୂର୍ବ ଭଳି ଖେଳରେ ଅଧିକରୁ ଅଧିକ ଭଲ ପ୍ରଦର୍ଶନ କରିବା ଲାଗି ତାଙ୍କ ପ୍ରଚେଷ୍ଟା ଜାରି ରହିବ। ଗୁଜରାଟ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାକୁ ପୂରିଲା 19 ବର୍ଷ, ଅର୍ଥାତ୍ 2002ରେ ଆଜିର ଦିନରେ ଗୋଧ୍ରା କାଣ୍ଡ ଘଟିଥିଲା। ଗୁଜରାଟର ଗୋଧ୍ରା ଷ୍ଟେସନରେ ଛାଡ଼ୁଥିବା ସାବରମତୀ ଏକ୍ସପ୍ରେସ୍ ଟ୍ରେନ୍ର ଏକ ବଗିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ଅଯୋଧ୍ୟାରୁ ଫେରୁଥିବା 69 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ସାବରମତୀ ଏକ୍ସପ୍ରେସ୍ରେ ହିନ୍ଦୁ ତୀର୍ଥଯାତ୍ରୀ ଅଯୋଧ୍ୟାରୁ ଫେରୁଥିଲେ। ଗୁଜରାଟର ପଞ୍ଚମହଲ ଜିଲ୍ଲାର ଗୋଧ୍ରା ଷ୍ଟେସନ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଚେନ୍ ଟାଣି ଟ୍ରେନ୍କୁ ଅଟକାଇଥିଲେ, ଏହାପରେ ପଥର ମାଡ଼ ମଧ୍ୟ କରିଥିଲେ। ଟ୍ରେନ୍ର ଏକ ବଗିରେ ନିଆଁ ସଂଯୋଗ କରିଦେଇଥିଲେ। ଟ୍ରେନ୍ର S6 ବଗିରେ ନିଆଁ ଲାଗିବା ପରେ ଏଥିରେ ଥିବା 69 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଅଯୋଧ୍ୟାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 2002ରେ ପୂର୍ଣ୍ଣାହୁତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଅଯୋଧ୍ୟାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନିଜ ନିଜ ଘରକୁ ଫେରୁଥିଲେ। ସାବରମତୀ ଏକ୍ସପ୍ରେସ୍ ଟ୍ରେନ୍ରେ ପାଖାପାଖି 1700 ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁ ଯାତ୍ରୀ ଥିଲେ। ଏହି ଘଟଣାରେ 1500 ଅଭିଯୁକ୍ତଙ୍କ ନାଁରେ ଏତଲା ହୋଇଥିଲା। ପତ୍ନୀକୁ ଦାସୀ ବା ନିଜର ସମ୍ପତ୍ତି ଭାବୁଥିବା ପୁରୁଷମାନେ ହୋଇଯାଆନ୍ତୁ ସତର୍କ। ସ୍ୱାମୀଙ୍କ ଦାସୀ କିମ୍ବା ସମ୍ପତ୍ତି ନୁହନ୍ତି ପତ୍ନୀ। ପତ୍ନୀଙ୍କ ଉପରକୁ ହାତ ଉଠାଇ ପାରିବେନି ସ୍ୱାମୀ, ସେମିତି ଭାବି ତାଙ୍କ ଉପରକୁ ହାତ ଉଠାଇଲେ କିମ୍ବା କୌଣସି ପ୍ରକାର ହିଂସା ଆଚରଣ କଲେ ଭୋଗିବାକୁ ପଡ଼ିବ କଠୋର ଦଣ୍ଡ। ଏ ବାବଦରେ ବମ୍ବେ ହାଇକୋର୍ଟ ଶୁଣାଇଛନ୍ତି କଡ଼ା ଟିପ୍ପଣୀ। ସ୍ୱାମୀଙ୍କ ଦାସୀ କିମ୍ବା ସମ୍ପତ୍ତି ନୁହନ୍ତି ପତ୍ନୀ। ପତ୍ନୀଙ୍କ ଉପରକୁ ହାତ ଉଠାଇ ପାରିବେନି ସ୍ୱାମୀ, ବମ୍ବେ ହାଇକୋର୍ଟଙ୍କ କଡ଼ା ଟିପ୍ପଣୀ। ଚା କରିବାକୁ ମନା କରିବାରୁ ପତ୍ନୀଙ୍କୁ ମାଡ଼ ମାରିଥିଲେ ଯୁବକ। ପତ୍ନୀଙ୍କ ମୃତ୍ୟୁ ଯୋଗୁଁ ଏବେ ଭୋଗୁଛନ୍ତି ଜେଲ୍ ଦଣ୍ଡ। ଜାମିନ ଖାରଜ କରି ସମାଜକୁ ସତର୍କ କଲେ କୋର୍ଟ। ପତ୍ନୀଙ୍କୁ ଦାସୀ ବା ନିଜର ସମ୍ପତ୍ତି ଭାବୁଥିବା ପୁରୁଷମାନେ ହୋଇଯାଆନ୍ତୁ ସତର୍କ। ସେମିତି ଭାବି ତାଙ୍କ ଉପରକୁ ହାତ ଉଠାଇଲେ କିମ୍ବା କୌଣସି ପ୍ରକାରର ହିଂସା ଆଚରଣ କଲେ ଭୋଗିବାକୁ ପଡ଼ିବ କଠୋର ଦଣ୍ଡ। ଏ ବାବଦରେ ବମ୍ବେ ହାଇକୋର୍ଟ ଶୁଣାଇଛନ୍ତି କଡ଼ା ଟିପ୍ପଣୀ। ସୂଚନା ଅନୁସାରେ ମହାରାଷ୍ଟ୍ରର ସୋଲାପୁରରେ ରହୁଥିବା ସନ୍ତୋଷ ନାମକ 35 ବର୍ଷୀୟ ଜଣେ ଯୁବକ ରାଗରେ ତାଙ୍କ ପତ୍ନୀଙ୍କ ମୁଣ୍ଡକୁ କୌଣସି ଏକ ଓଜନିଆ ବସ୍ତୁରେ ପ୍ରହାର କରିଥିଲେ।
ଫଳରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ତାଙ୍କର ପତ୍ନୀ। ପତ୍ନୀଙ୍କର ଦୋଷ ଥିଲା ଯେ ସେ ନିଜ ସ୍ୱାମୀଙ୍କ ଆଦେଶ ଅନୁସାରେ ଚା ତିଆରି କରି ଦେଇନଥିଲେ। ଏହି ଘଟଣାର ସାକ୍ଷୀ ଥିଲେ ତାଙ୍କର 6 ବର୍ଷିଆ ଛୋଟ ଝିଅ। ଘଟଣା ଘଟିଥିଲା 2013 ମସିହାରେ। ତେବେ ଝିଅର ସାକ୍ଷ୍ୟ ପ୍ରମାଣ ବଳରେ ସ୍ଥାନୀୟ ତଳକୋର୍ଟ ସନ୍ତୋଷକୁ 2016ରେ 10 ବର୍ଷ କାରାଦଣ୍ଡ ଶୁଣାଇଥିଲେ। ତଳକୋର୍ଟର ରାୟ ବିରୋଧରେ ନିକଟରେ ହାଇକୋର୍ଟକୁ ଯାଇଥିଲେ ସନ୍ତୋଷ। ସନ୍ତୋଷକୁ ତାଙ୍କ ପତ୍ନୀ ଚା କରିବାକୁ ମନା କରି ପରୋକ୍ଷରେ ମାଡ଼ ମାରିବାକୁ ଉସ୍କେଇଥିଲେ, ତେଣୁ ତାଙ୍କୁ ଦୋଷମୁକ୍ତ କରାଯାଉ ବୋଲି ଯୁକ୍ତି ବାଢ଼ିଥିଲେ ସନ୍ତୋଷଙ୍କ ଓକିଲ। ତେବେ ସମସ୍ତ ଘଟଣା ଜାଣିବା ପରେ ତଳକୋର୍ଟର ରାୟକୁ କାଏମ ରଖି ଦୋଷମୁକ୍ତ କରିବା ପାଇଁ ସମ୍ପୃକ୍ତ ଯୁବକର ଆବେଦନକୁ ଖାରଜ କରିଦେଇଥିଲେ ବିଚାରପତି ଜଷ୍ଟିସ୍ ରେବତୀ ମୋହିତେ। ବିଚାରପତି ତାଙ୍କ ଶୁଣାଣିରେ କହିଥିଲେ, ସ୍ୱାମୀଙ୍କ କହିବା ଅନୁସାରେ ସ୍ତ୍ରୀ ଚା ତିଆରି କରି ନଦେବା ବା ମନା କରିବା କୌଣସି ଅପରାଧ ନୁହେଁ। ଏଥିଯୋଗୁଁ ରାଗରେ ପତ୍ନୀଙ୍କୁ ଆକ୍ରମଣ କରିବା ଆଦୌ ଗ୍ରହଣୀୟ ହୋଇପାରିବ ନାହିଁ। ସ୍ତ୍ରୀ ସ୍ୱାମୀର ଦାସୀ ନୁହେଁ କିମ୍ବା କୌଣସି ବସ୍ତୁ ବା ସମ୍ପତ୍ତି ନୁହେଁ। ବିବାହ ହେଉଛି ସମାନତା ଉପରେ ପ୍ରତିଷ୍ଠିତ ଏକ ଭାଗିଦାରୀ, କିନ୍ତୁ ଏବେ ବି ସମାଜରେ ପୁରୁଷତାନ୍ତ୍ରିକ ମାନସିକତା ତିଷ୍ଠି ରହିଛି, ଯାହାଦ୍ୱାରା ଅନେକ ପୁରୁଷ ଭାବୁଛନ୍ତି ପତ୍ନୀ ହେଉଛନ୍ତି ତାଙ୍କର ସମ୍ପତ୍ତି ଆଉ ଦାସୀ। ଏହା ଠିକ୍ ନୁହେଁ, ବରଂ ଏହାକୁ କେନ୍ଦ୍ର କରି ଘଟିଥିବା କୌଣସି ଅପରାଧ କେବେ କ୍ଷମଣୀୟ ନୁହେଁ ବୋଲି କଡ଼ା ଟିପ୍ପଣୀ ଦେଇଛନ୍ତି ବିଚାରପତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଏହି ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଶ୍ରୀଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଠାକୁର ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁଃହସ୍ତରେ ଶଙ୍ଖ, ଚକ୍ର, ହଳ, ମୁଷଳ ଧାରଣ କରି ବାସୁଦେବଙ୍କ ଉପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ଏକ ପଦ୍ମ କୋଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ଠାକୁରଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ଠାକୁର କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କ ଏହି ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି। ମାଘ ମାସର ପୂର୍ଣ୍ଣିମା ତିଥି, ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥା ଅନୁସାରେ ଜଣାଯାଏ, ସତ୍ୟଯୁଗରେ ଇନ୍ଦ୍ରଦୁମ୍ନ ମହାରାଜା ନାମକ ଜଣେ ରାଜା ଥିଲେ। ସେହି ଇନ୍ଦ୍ରଦୁମ୍ନ ମହାରାଜାଙ୍କୁ ଅଗସ୍ତି ଋଷି ଅଭିଶାପ ଦେଇଥିଲେ ଏବଂ ସେହି ଅଭିଶାପରେ ସେ ଗୋଟିଏ ଗଜଯୋନି ପ୍ରାପ୍ତ ହୋଇଥିଲେ। ସେହିଭଳି ହୁ ହୁ ନାମକ ଗୋଟିଏ ଗନ୍ଧର୍ବ ତାଙ୍କୁ ଦେବଳ ଋଷି ଅଭିଶାପ ଦେଇଥିଲେ ଏବଂ ସେ ଅଭିଶାପଗ୍ରସ୍ତ ହୋଇ ସେ କୁମ୍ଭୀର ହୋଇଥିଲେ। ତ୍ରିକୁଟ ପର୍ବତରେ ଥିବା ବରୁଣ ହ୍ରଦରେ ଏକଦା ତୃଷାର୍ତ୍ତ ହୋଇ ଗଜ ଯେତେବେଳେ ପ୍ରବେଶ କରିଥିଲେ ଏବଂ ଜଳପାନ ପରେ ସେ ଜଳକ୍ରୀଡ଼ା କରୁଥିଲେ, ଏହି ସମୟରେ ତାଙ୍କର ପାଦକୁ ଆକ୍ରାନ୍ତ କରିଥିଲା ସେହି ଭୟଙ୍କର କୁମ୍ଭୀର। କୁମ୍ଭୀର କବଳରୁ ଖସି ପାରିଲେନି ଗଜରାଜ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ଝରାଫୁଲ ମୃତଦେହ ଉଦ୍ଧାର ଘଟଣାକୁ ପୁରିଲା ମାସେ, ତେବେ ହେଲେ ଆଜି ବି ଜଣାପଡ଼ିନି ଝରାଫୁଲର ମୃତ୍ୟୁ ରହସ୍ୟ। ରାକେଶ ଧରାପଡ଼ୁଛି, ମୃତଦେହ ବୋହିବାରେ ଉଦ୍ଧାର ହୋଇଥିବା ସ୍କୁଟି ମଧ୍ୟ ଉଦ୍ଧାର କରିଛି ପୋଲିସ। ତଥାପି ଆଜି ଯାଏଁ ଧରାପଡ଼ିନି ମୃତଦେହ ବୋହିବାରେ ରାକେଶକୁ ସହଯୋଗ କରୁଥିବା ସାଥୀ ଯିଏ ଥିଲା ଶେଖର। ତେବେ ପୋଲିସ ପାଖରେ ସବୁ ପ୍ରମାଣ ଥାଇ ବି ପୋଲିସର ହାତ ଖାଲି। ତେବେ ଝରାଫୁଲର ମୃତ୍ୟୁ ହୋଇଛି ନା ହତ୍ୟା ଘଟିଛି ତାହା ଉପରେ ଉଠିନି ପରଦା। ଏପରି ମଧ୍ୟରେ ରାକେଶକୁ ଜରା ହୋଇଛି, ଝରାଫୁଲଙ୍କ ବିଷର ଟେଷ୍ଟ କରାଯାଇଛି, ରାକେଶକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ତଥାପି ଘଟଣାର କ୍ଷୟ ପାଇନି ପୋଲିସ, ଯାହାକୁ ନେଇ ପୋଲିସ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଓଡ଼ିଶା ପୋଲିସର ତଦନ୍ତ ଉପରେ ଭରସା ନଥିବାରୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ରୋଶନ ନଥ। ରୋଶନ, ଝରାଫୁଲ ମୃତଦେହ ଉଦ୍ଧାର ଘଟଣାକୁ ପୁରିଲା ମାସେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ପ୍ରକୃତ ସତ୍ୟ ତାହା ସାମ୍ନାକୁ ଆସିପାରିଲାନି। ସେପଟେ ଅନ୍ୟପଟେ ଯଦି କହିବା କି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ପରିବାର ଲୋକେ, କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ପାଇନି? ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ମିଷ୍ଟ୍ରିୟସ୍ ମର୍ଡର ଆମେ ଯଦି କହିପାରିବା ଝରାଫୁଲ କେସ୍, ପାଖାପାଖି ମାସେ ଆଜି ହେଇଯାଇଛି। କାରଣ ଆପଣ ଗତ ଜାନୁଆରୀ 27 ତାରିଖରେ ତାର ଡେଡ୍ ବଡି ମିଳିଥିଲା
ଏବଂ ଯାଜପୁର ନିକଟରେ କୁଆଖିଆ ନିକଟରୁ ଜିଲ୍ଲାର କୁଆଖିଆ ନିକଟରୁ ତାଙ୍କ ଡେଡବଡି ମିଳିଥିଲା। ତାପରେ ଯେତେବେଳେ ଛାନଭିନ କରାଗଲା ଜଣାପଡ଼ିଲା ଯେ ଭୁବନେଶ୍ୱର ଆସିଥିଲେ ଏବଂ ଏଠି ତାଙ୍କ ବୟଫ୍ରେଣ୍ଡଙ୍କ ସହ ରହିଥିଲେ ରାତିରେ ଏବଂ ତାଙ୍କ ବୟଫ୍ରେଣ୍ଡ ହିଁ ତାଙ୍କୁ ହତ୍ୟା କରିଛି ବୋଲି ଜଣାପଡ଼ିଥିଲା। ତାପରେ ବୟଫ୍ରେଣ୍ଡ ଆତ୍ମସମର୍ପଣ କରିଥିଲା ଏବଂ ଏସବୁ ଭିତରେ ଦୁଇ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା କିଭଳି ଭାବରେ ଖଣ୍ଡଗିରିର ଏକ ଓୟୋ ହୋଟେଲରୁ ଗୋଟେ ଡେଡବଡିକୁ ବୋହି ନିଆଯାଉଛି ଏବଂ ତାପରେ କିଭଳି ଭାବରେ ଗୋଟେ ରେଷ୍ଟୁରାଣ୍ଟରେ ଯେତେବେଳେ ତାଙ୍କ ବୟଫ୍ରେଣ୍ଡଙ୍କ ସହ ସେ ଖାଉଥିଲେ ସେଇ ସମୟରେ କିଭଳି ଭାବରେ ତାଙ୍କ ପେଟ ଖରାପ ଥିଲା, ସେ ବାତି କରୁଥିଲା ରେଷ୍ଟୁରାଣ୍ଟରେ, ସେଇ ଭିଡିଓ ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ସ୍କୁଟିକି ଜବତ କରିପାରିଲା, ରିମାଣ୍ଡରେ ଆଣି ଅଧିକ ପଚରାଉଚରା କଲା ଏବଂ ଯେଉଁ ଓୟୋ ହୋଟେଲରେ ସେମାନେ ରହିଥିଲେ ସେ ଓୟୋ ହୋଟେଲକୁ ଆଣି ମଧ୍ୟ ସିଟ୍ ରିକ୍ରେସନ କଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସେ ପରେ ବି ମୃତ୍ୟୁର ପ୍ରକୃତ କାରଣ କଣ, କେମିତି ହତ୍ୟା କରିଥିଲା ତାକୁ, ସେଠି ପର୍ଦ୍ଦା ଉଠିପାରୁନି। ବଡ କଥା ହେଉଛି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ କିଛି କ୍ଲିଅରିଟି ଆସିଲାନି, ତାପରେ ଭିସେରା ରିପୋର୍ଟ ଟେଷ୍ଟ କରାଯାଇଥିଲା, କିନ୍ତୁ ବାସ୍ତବରେ ଭିସେରା ରିପୋର୍ଟ କଣ ଆସିଛି ତାହା ମଧ୍ୟ ପୁଲିସ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ କରୁନି। ତେଣୁ କେଉଁଠି ନା କେଉଁଠି ପ୍ରକୃତ ମୃତ୍ୟୁର ପ୍ରକୃତ କାରଣ କଣ, ଯଦି ହତ୍ୟା କରାଯାଇଛି କିଭଳି ହତ୍ୟା କରାଯାଇଛି ଏବଂ ଯଦି ଯୋଉ ପଏଜନିଂ କଥା କୁହାଯାଉଥିଲା କାହିଁକି ପଏଜନିଂ ହେଲା, ତାକୁ କିଛି ଖାଇବାରେ କିଛି ବିଷ ଦିଆଯାଇଥିଲା ନା ଅନ୍ୟ କିଛି କାରଣ ଯୋଗୁଁ ଫୁଡ୍ ପଏଜନିଂ ହେଇଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ଉଠିପାରୁନି। ଅନ୍ୟପଟେ ଆମେ ଯଦି ଦେଖିବା ସ୍କୁଟି ଜବତ ପରେ ମଧ୍ୟ ରାକେଶର ଅନ୍ୟ ଯୋଉ ସହଯୋଗୀ ରହିଥିଲା ଶେଖର, ଯିଏ ଡେଡବଡିକୁ ନେଇକି ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ ନେଇଥିଲା, ବୋହିବାରେ ସାହାଯ୍ୟ କରିଥିଲା, ସିଏ କେଉଁଠି ଅଛି ତାର ମଧ୍ୟ ପତା ଲଗେଇ ପାରିନି ପୋଲିସ। ତେଣୁ ବହୁତ କିଛି ରହସ୍ୟ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ଉଠିପାରିନି, କେମିତି ତାକୁ ସ୍କୁଟିରେ ଭୁବନେଶ୍ୱରରୁ ଯାଜପୁର ନିଆଗଲା, ଯଦି ଯାଜପୁର ନିଆଗଲା ସେଠି କାହିଁକି ଫୋପଡ଼ା ଗଲା, ଏସବୁ ମିଷ୍ଟ୍ରି ଉପରୁ ପୋଲିସ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ଉଠିପାରିନି ନିଶ୍ଚିତ ଭାବରେ। ତେଣୁ ମାସେ ପରେ ବି ଯେତେବେଳେ ଅଭିଯୁକ୍ତ ପ୍ରକୃତ ଅଭିଯୁକ୍ତକୁ ଗିରଫ କରିପାରୁନି, ଦୁଇ ଅଭିଯୁକ୍ତକୁ ଗିରଫରେ ପୋଲିସ ସକ୍ଷମ ହେଇପାରୁନି, ତେଣୁ ପରିବାର ଲୋକଙ୍କର ମଧ୍ୟ ଗୋଟେ ଗୋଟେ ଆସ୍ଥା ଘଟିଗଲାଣି। ପୂର୍ବରୁ ମଧ୍ୟ ତାଙ୍କର ବାପା ଏବଂ ମା ପ୍ରତିକ୍ରିୟା ଆପଣ କ'ଣ ଥିବେ, ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଆଉ ଭରସା ପାଉନି ଏବଂ ବିଧାନସଭା ଆଗକୁ ଆସିବାରୁ ମଧ୍ୟ ସେ ଧମକ ଦେଇଥିଲେ। ତେଣୁ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକର୍ତ୍ତା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନ ଯଦି କହିବା ମାସେ ବିତିଗଲାଣି ରୋଶନ, କିନ୍ତୁ ଇତିମଧ୍ୟରେ ରାକେଶ ମଧ୍ୟ ଧରା ପଡିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଥୀ ଶେଖର କୁଆଡ଼େ ଗଲା ତାର ପତା ମିଳୁନି। ଅନ୍ୟପଟେ ସବୁକିଛି ପ୍ରମାଣ ଥାଇ ବି ପୋଲିସ ହାତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଲି ରହିଛି। ବହୁତ ଧନ୍ୟବାଦ ରୋଶନ ଆପଣ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।